हेलो गाइस, जय जगन्नाथ। वेलकम टू माय डीजे ब्लॉग। तो गाइस केମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ତ ଗାଇସ୍ ଫାଇନାଲି ମୁଁ ନ୍ୟୁ ବ୍ଲଗ୍ରେ ରିଟର୍ନ କରିଛି। ତ କ୍ୟାମେରାମ୍ୟାନ୍ ଆମର କୁଲୁ ସାଇଡ଼୍ ଅଛନ୍ତି। ଆମେ ଆସିଛୁ ଖୋଲୁଡ଼ି ମନ୍ଦିର ବୁଲିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ। ତ ଗାଇସ୍ ବାବା ଗିରିଶ୍ୱର ଶୈବପୀଠ ଖୋଲୁଡ଼ି ଓ ଜଳପ୍ରପାତଟି ଆମ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ନାମରେ ସ୍ଥାନ ପାଇସାରିଛି। ବାବାଙ୍କ ମନ୍ଦିରରେ ଅନେକ ବିକାଶମୂଳକ କାମ ହୋଇସାରିଛି ଏବଂ ଆଗକୁ ବହୁତ ହେବାକୁ ଯାଉଅଛି। ତ ଆପଣମାନେ ଦେଖିପାରୁଥିବେ ହନୁମାନ ମନ୍ଦିର ଏବଂ ଶନି ଠାକୁର ମନ୍ଦିର କେତେ ଭଲସେ କାରୁକାର୍ଯ୍ୟ କରାଯାଇଛି। ବାବାଙ୍କ ଦର୍ଶନ କରିବା ପାଇଁ ଅନେକ ଦୂରରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି ଏବଂ ପିକନିକ୍ ସ୍ଥଳର ମଧ୍ୟ ଇଏ ଏକ ଗୁରୁତ୍ୱ ବହନ କରେ। ତ ଗାଇସ୍ ଚାଲନ୍ତୁ ଏବେ ଆମ ମନ୍ଦିରର ଐତିହାସିକ କଥା କିଛି ଆଲୋଚନା କରିବା। ବାବା ଗିରିଶ୍ୱର ଖୋଲୁଡ଼ି ମନ୍ଦିରଟି ହେଉଛି ସତ୍ୟଯୁଗର ମନ୍ଦିର। ସେ ସମୟର ରାଜା ଶରତଚନ୍ଦ୍ର ମୁନିପାଲଙ୍କ ନିର୍ଦ୍ଦିଷ୍ଟ କ୍ରମେ ଏ ମନ୍ଦିରଟି ସ୍ଥାପନ ହୋଇଥିଲା ଏବଂ ଏ ମନ୍ଦିରର କିଛି ଆଲୌକିକ ତଥ୍ୟ ମଧ୍ୟ ରହିଛି। ଗୋଟିଏ କାଳିଗାଈ ଆସି ଠାକୁରଙ୍କ ଲିଙ୍ଗ ଉପରେ କ୍ଷୀର ଦେବାର ଖୋଲୁଡ଼ି ଗ୍ରାମର କିଛି ଲୋକ ଦେଖିଲେ ଏବଂ ରାଜାଙ୍କୁ ସୂଚନା ଦେଲା ପରେ ରାଜା ଆସି ଶିବଲିଙ୍ଗର ସ୍ଥାପନ ବା ମାଟି ଭିତରେ ଲିଙ୍ଗ ଥିବା କଥା ଜାଣିଲେ, କିନ୍ତୁ ଲିଙ୍ଗକୁ ଖୋଳିକି ବି ବାହାର କରିପାରି ନଥିଲେ। ସୁନ୍ଦର ଗଜହାତୀ ଏବଂ ପାତ ହାତୀ ବି ଚେନରେ ଟାଣିକି ବାହାର କରିପାରି ନଥିଲେ, କିନ୍ତୁ ଠାକୁରଙ୍କ ଇଚ୍ଛା କିଛି ଅଲଗା ଥିଲା। ସେଥିପାଇଁ ରାଜା ସେହି ଜାଗାରେ ବାବା ଗିରିଶ୍ୱର ଖୋଲୁଡ଼ି ନାମରେ ଏହି ମନ୍ଦିରଟି ନିର୍ମାଣ କରିଥିଲେ। ତ ଗାଇସ୍ ଫାଇନାଲି ଆପଣମାନେ ଦେଖିପାରୁଥିବେ ଏ ମନ୍ଦିରର ପରିବେଶ ଏବେ ଏକ ସୌନ୍ଦର୍ଯ୍ୟମୟ ପରିବେଶ ରୂପରେ ପହଞ୍ଚି ସାରିଛି। ବାବା ଗିରିଶ୍ୱରଙ୍କ ଅପାର କରୁଣା ହେଲେ ଅନେକ ମାନସିକ ପୂରଣ ହୋଇଥାଏ। ତ ଗାଇସ୍ ଆପଣମାନେ ବି ଆସନ୍ତୁ ଆମ ଖୋଲୁଡ଼ି ଶୈବପୀଠ ବାବା ଗିରିଶ୍ୱରଙ୍କ ଦର୍ଶନ ସହିତ ଏଠାରେ ଥିବା ଜଳପ୍ରପାତର ମଜା ନିଅନ୍ତୁ। शाहरुख खान वाली मार दो एक बार। If you're feeling like you need a little bit of company, you met me at the perfect time. कदम कदम पर लाखों हसीनाएं हैं।
चलो देखिए भाई को दुकान में कौन कौन अच्छी भाई लकेट केते टका 20 टंका भाई भल भल सब भेराइटी अच्छी नहीं जानते बहुत भल जिन रखिए आप दुकान में ठीक अच्छे गोटे ଦେଇଦେବେ हाँ नहीं जानते ଆପଣ खोलिकी तो गाइस फाइनली हम ब्लॉग शेष हो जाए तो आपको जब ब्लॉग भल लगी था लाइक एंड सब्सक्राइब एंड शेयर कर दिखाँ आप फ्रेंड मात्रा शेयर करूँ तो लव यू ऑल तो देखा पुणी नेक्स्ट ब्लॉग रे।